ମୁଁ ଶୁଣିପାରୁଥିଲେ ଆଉ କଥା କହିପାରୁଥିଲେ ଅନେକ କଥା କହିପାରିଥାନ୍ତି। ମୋ ଆଖିରେ ସିନା ଲୁହ ଚାଲି ଆସେ, ପାଟିରୁ କଥା ବାହାରିପାରେ ନାହିଁ। ସେଥିପାଇଁ ହୁଏତ ମୋ ଦୁଃଖ କେହି ବୁଝିପାରୁନାହାନ୍ତି। ହଁ ଆଜ୍ଞା, ଜନ୍ମରୁ ମୁକ ଆଉ ବଧିର ପରଶୁରାମ ମଳିକ, ବୟସ ଆସି 50 ଛୁଇଁଲାଣି। 85% ଭିନ୍ନକ୍ଷମ ଭତ୍ତା ପାଉଥିଲେ, ହେଲେ ଆଜିକୁ 11 ମାସ ହେବ ସେ ଭତ୍ତା ଆଉ ତାଙ୍କୁ ମିଳୁନାହିଁ। ଆଉ ଏ ହେଉଛନ୍ତି ତାଙ୍କ ସ୍ତ୍ରୀ ଜାନକୀ, ଯାହାକୁ 7 କଳସ 8 ଦୀପ ସାକ୍ଷୀ ରଖି ବିବାହ କରିଥିଲେ, ଯିଏକି ଜନ୍ମରୁ ବାତ ରୋଗରେ ଆକ୍ରାନ୍ତ ଥିବାବେଳେ 2 ବର୍ଷ ହେବ ବାମଗୋଡ଼ ଭାଙ୍ଗିଯିବାରୁ ଚିକିତ୍ସା ଅଭାବରୁ ଅକ୍ଷମ ଭାବେ ଘରଦୁଆର ମୁହଁରେ ପଡ଼ି ରହିଛନ୍ତି। ଆଉ ଏ ହେଉଛି ତାଙ୍କର ଭଙ୍ଗା କୁଡ଼ିଆ, ଯାହାର ଛପର ଉଡ଼ିଯାଇଛି ଆଉ କାନ୍ଥ ଗଳି ପଡ଼ିଲାଣି। ଏ ଦୃଶ୍ୟ ଦେଖିଲେ କାହାର ଆଖିରୁ ବି ଲୁହ ଆସିଯିବ। ଆଉ ଏ ଘରଟି ଭିତରେ ବନ୍ୟଜନ୍ତୁ ଭଳି କିଭଳି ଜୀବନ ବିତାଉଛନ୍ତି ଆପଣ ଦେଖିଲେ ଦୃଶ୍ୟ ଜାଣିପାରୁଥିବେ। ନା ଅଛି ଭରସା, ନା ଅଛି ସାହାରା, ଭୋକ ଉପାସରେ ଅଭାବ ଅନଟନରେ ଦିନ କଟୁଛି। ଦୁଃଖ ଶୁଣିବାକୁ ଯେମିତି ଦୁନିଆରେ ତାଙ୍କର କେହି ନାହିଁ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ବାଲିପୋଖରୀ ଗ୍ରାମର ଆଜନ୍ମ ମୁକ ଓ ବଧିର ପରଶୁରାମ ମଳିକ। ଏକ ଗରିବ ପରିବାରରେ ଜନ୍ମ ନେଇଥିବା ଏ ପରଶୁରାମଙ୍କ ଦୁଃଖ କଷ୍ଟର କାହାଣୀ ଯିଏ ଶୁଣୁଛି ତା ଆଖିରେ ଲୁହ ଚାଲି ଆସୁଛି। ଯାଜପୁର ଜିଲ୍ଲାର ଜାନକୀଙ୍କୁ ବିବାହ କରିଥିଲେ, ବାହାଘରକୁ 25 ବର୍ଷ ପୁରିଲାଣି, ହେଲେ ନିଷ୍ଠୁର ଭଗବାନ କୋଳକୁ ପିଲାଟିଏ ବି ଦେଲେ ନାହିଁ। ତଥାପି ସବୁ ଦୁଃଖକୁ ଚାପି ରଖି ସବୁ ସହିଗଲେ ଆଉ ବଞ୍ଚିବା ପାଇଁ ଗାଁ ଲୋକମାନଙ୍କ ଗୋରୁ ଚରାଇବା ପାଇଁ ଯାଆନ୍ତି, ଆଖପାଖ ଅଞ୍ଚଳରେ ମୂଲ ମଜୁରୀ କରନ୍ତି। ହେଲେ କ'ଣ ହେବ, ଦୁଇ ପେଟର ଭୋକ ମାରିବା ଅସମ୍ଭବ ହୋଇପଡ଼ୁଛି। ତେବେ ଅଭାବୀ ପରିବାରରେ କୁଟାକ୍ଷୀୟ ଭରସା ଭଳି ଭିନ୍ନକ୍ଷମ ଭତ୍ତାଟି ସହାୟ ହେଉଥିଲା, ହେଲେ 11 ମାସ ହେବ ଆଉ ଭତ୍ତା ମିଳୁନି ଆଉ ଚଳିବା କଷ୍ଟକର। ସମସ୍ତଙ୍କୁ ଠାରି ଗୁହାରି କରୁଛନ୍ତି, ମୋ ଦୁଃଖ ଟିକେ କେହି ବୁଝ, କିନ୍ତୁ କେହି ବୁଝୁନାହାନ୍ତି ପରଶୁରାମଙ୍କ ଦୁଃଖ। ବନ୍ୟା ଅଞ୍ଚଳରେ ବାପା ଗୋଷି ବାପା ଅମଳର ଏ ଝାଟିମାଟି କୁଡ଼ିଆ ଘରଟି କେବଳ ସାହା ଭରସା, କିନ୍ତୁ କାନ୍ଥ ଭାଙ୍ଗିଗଲାଣି, ଅବସ୍ଥା ନ କହିଲେ ସରେ। ବର୍ଷା ହେଲେ ଘରେ ପାଣି ପଶୁଛି ଆଉ ସେହି ଘରେ ବିପଦ ସଂକୁଳ ଅବସ୍ଥାରେ କିଭଳି ଜୀବନ ବିତାଉଛନ୍ତି ଆପଣ ଦେଖିପାରୁଥିବେ। ତେବେ ଅପେକ୍ଷା କରିଛନ୍ତି ବଞ୍ଚିଥିବା ଅବସ୍ଥାରେ ଯେଉଁମାନଙ୍କୁ ସେ ଭୋଟ ଦେଇ ନେତା ବନାଇଥିଲେ ସେମାନେ ଆସି ଟିକେ ହୁଏତ ସାହାଯ୍ୟ କରିବେ। ଆଉ ସବୁଠାରୁ ବଡ଼ ଦୁଃଖର ବିଷୟ, ଯେଉଁ ସ୍ତ୍ରୀ ଘରେ ରହିଛନ୍ତି ଜାନକୀ, ତାଙ୍କର ଜନ୍ମରୁ ସାମାନ୍ୟ ମାନସିକ ଅନଗ୍ରସର ରହିଛି ଆଉ ବାତ ମଧ୍ୟ ରହିଛି, ନା ସେ ଉଠିପାରୁଛନ୍ତି ନା ଠିକ୍ସେ ବସିପାରୁଛନ୍ତି। ଆଉ ସ୍ତ୍ରୀଙ୍କ ଏ ଅବସ୍ଥା ସେତେବେଳେ ହୋଇଯାଇଥିଲା ଯେତେବେଳେ ସେ ନଳକୂପକୁ ପାଣି ଆଣିବାକୁ ଯାଇଥିଲେ, ପାଦ ଖସି ଯାଇଥିଲା, ବାମଗୋଡ଼ ଜଙ୍ଘର ହାଡ଼ଟି ଭାଙ୍ଗିଯାଇଥିଲା ଆଉ ପରିବାରରେ ଦୁଃଖ ଦ୍ୱିଗୁଣା ବଢ଼ିଯାଇଥିଲା। ଭଦ୍ରକ ମେଡ଼ିକାଲକୁ ନେଲେ, ଚିକିତ୍ସା କଲେ, ହେଲେ ଅର୍ଥ ଅଭାବରୁ ଚିକିତ୍ସା ଅଧାରେ ରହିଗଲା। ଆଉ ସେହିଦିନଠାରୁ ଆଜି ଯାଏଁ ଘରଦାଣ୍ଡରେ ଏଭଳି ଘୁଷୁରି ବୁଲୁଛନ୍ତି ଜାନକୀ, ବିନା ସାହାରାରେ କୌଣସି କାର୍ଯ୍ୟ କରିପାରୁନାହାନ୍ତି। ଏପଟେ ସ୍ତ୍ରୀର ଦେଖାଶୁଣା କରିବେ, ନା ସେପଟେ ମୂଲ ମଜୁରୀ କରିବେ, ବୟସ ଗଡ଼ୁଛି, ସାହାରା ବୋଲି କେହି ନାହିଁ, ଯେବେ କୁଆଡ଼େ କରିବେ କ'ଣ, ଘରଟିଏ ବି ଆପଣ ଦେଖିପାରୁଥିବେ କିଭଳି ଅବସ୍ଥାରେ ରହିଛି। ତେବେ ଏଭଳି କ୍ଷେତ୍ରରେ ସ୍ୱୟଂ ଭଦ୍ରକ ଜିଲ୍ଲାପାଳ, ଭଣ୍ଡାରୀ ପୋଖରୀ ବ୍ଲକ ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧି ତୁରନ୍ତ ପରଶୁରାମଙ୍କ ଦୁଃଖ ଶୁଣିବା ସହିତ ତାଙ୍କର 11 ମାସ ହେବ ବନ୍ଦ ଥିବା ଭତ୍ତା ପ୍ରଦାନ କରିବା ସହିତ ସ୍ତ୍ରୀ ଜାନକୀର ଗୋଡ଼ ଚିକିତ୍ସା ବ୍ୟବସ୍ଥା ସମେତ ଆବାସ ଯୋଜନାରେ କୋଠାଘରଟିଏ ଯୋଗାଇ ଦେବାକୁ ସାଧାରଣରେ ଦାବି କରିଛନ୍ତି। ଏଥିସହ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଉକ୍ତ ପରିବାରକୁ ସାହାଯ୍ୟ ସହାନୁଭୂତି ହାତ ବଢ଼ାଇବାକୁ ସ୍ଥାନୀୟ ଲୋକେ ମଧ୍ୟ ନିବେଦନ କରିଛନ୍ତି। ତାର ଗୋଡ଼ ଭାଙ୍ଗି ଯାଇଛି, ଭତ୍ତା ପାଉନି, ସେ ଗୋରୁ ଗାଈ ଜଗି ଖାଉଥିବ ଖାଉନି। ଆଉ ଆମ ପିଲାମାନେ ତାକୁ ସବୁ ସାହାଯ୍ୟ କରୁଛନ୍ତି, ଏମିତି ରହିଛନ୍ତି ଆଉ କ'ଣ କରିବେ, ତାଙ୍କର କେହି ହାମସାଥ ନାହାନ୍ତି। ସେ ମେଡ଼ିକାଲରେ ଚିକିତ୍ସା ବି ହେଇପାରିଲେନି, ଆଉ ଗୋଡ଼ଟି ତାଙ୍କର ଖସି ଯାଇଛି, ସେ ବସୁଛନ୍ତି, ତାଙ୍କ ସ୍ୱାମୀ ଗୋରୁ ଗାଈ ଜଗିକି ଆଣିକି ଦେଉଛନ୍ତି, କେତେବେଳେ ଖାଉଛନ୍ତି କେତେବେଳେ ଖାଉନାହାନ୍ତି। ଭତ୍ତା 11 ମାସ ହେଲେ ପାଇନାହିଁ, ଘର ବି ନାହିଁ, ଏଇ ପଲ୍ହାରେ ପଡ଼ିଛନ୍ତି ଆଉ କ'ଣ କରିବେ। ଦୀର୍ଘ 11 ମାସ ଧରି ସେ ତାଙ୍କର ଭତ୍ତା ପାଇନାହାନ୍ତି ଏବଂ ତାଙ୍କ ପରିବାର ପୋଷଣ କରିବା ପାଇଁ ତାଙ୍କର ବିଭିନ୍ନ ପ୍ରକାର ଅସୁବିଧା ଅଛି। ସେ ଦିନମଜୁରୀ ଭାବରେ କାମ କରନ୍ତି, ତା ସଙ୍ଗେ ସଙ୍ଗେ ତାଙ୍କର ପତ୍ନୀ, ଯିଏକି ଦୀର୍ଘ 2 ବର୍ଷ ହେଲା ଏକ ଦୁର୍ଘଟଣାଗ୍ରସ୍ତ ହୋଇ ତାଙ୍କର ଠିଆ ହେବା ଶକ୍ତି ହରାଇଛନ୍ତି, ତେଣୁ ତାଙ୍କୁ ଆମେ ଆପଣମାନଙ୍କ ମାଧ୍ୟମରେ
प्रशासन पाखरे अनुरोध करिबु किंबा कोनोसी स्वेच्छासेवी संगठन को अनुरोध करिबु तांको यथाशीघ्र जदि तांकर स्वास्थ्य अवस्था रे कोनोसी परिवर्तन आनी होंता एवं सरकार जदि भी अनुभव करते से जने भिन्नक्षम व्यक्ति तांकु में मध्ये तांकर भत्तार व्यवस्था करा जांता तत्संगे संगे तांकर आब प्रधानमंत्री का आवास योजना रे तांकु गोटे घर भी मिली पारंता ताहले से सबदिन पई चिर उपकृत रहंते। परशुराम मल्लिक रे व्यक्तिगत हिसाब रे तार जो असुविधा से विषय रे मु निजे सबुतिरे जानी जे प्रकृतरे तार निजर देढ़ वर्ष हो गला तार भत्तार कौन सी व्यवस्था सरकार तरफ ऑनलाइन सिस्टम रे सरकार जो व्यवस्था करमती सुविधा लोकों पर जो थे जड़े सहजे से भत्ता पाइपर एक नंबर दुई तार जो झुंपुड़ी घर अच्छी से झुंपुड़ी घर से दिन राति जो वर्षा हाला बेलू तले मटी से जो कादु हो जाए से शोपार नहीं कि रही पार नहीं तार गोटे छोटी स्त्री अच्छी से मानसिक विकृत कहने चले तेनाली जीविका निर्वाह करुच्च जड़क घर पाखे रही कोड़े टाँह मजूरी आणुच्छी मजूरी डाकते अति दुखर विषय से गाँव में सी जा दिन को कोड़े टाँह मजूरी आणिक से पर भरण पोषण करवाई कष्ट। भद्रक भंडारी पोखरी विषम राउत रिपोर्ट ओडिशा भास्कर।